रूम्रु टोटाल बद्रीनाथ टेम्पल पूरा फुल देखा जा तो सेटा बड़ कथा कि यू पूरा फुल जना पड़ी जे बद्रीनाथ टेम्पल पूरा यू पूरा क्लीअर देखा जा तो देखे केमती अच्छा आपने मुझे भल अच्छे मुझे भावी आपण मैंने भी भल थे आपण मैंने भावे मुझे आसू जा बारंबार बर्षा चेल तो आज आम देखा मैंने बद्रीनाथ रिडियो तो ये जो भिडियो देखुंट केदारनाथ रे केदारनाथ रिटर्न आसते बारि आज जदि केदारनाथ रिडियो देखी ना तेल आम प्ले लिस्ट की जाकि केदारनाथ रुब भिड देखिपारे आउ ए चल जा आम बद्रीनाथ पटिके आम तो से दिन तौक ले आसते तो आज जा बद्रीनाथ तो चलतु एवं बद्रीनाथ जा सो आम बद्री मान केदारनाथ रसला परे जो रास्ता बद्रीनाथ जी सुंदर थी से खतरनाक भी था आमको रास्त बहुत लोक मिलले जो मैंने कि बद्रीनाथ जाऊ गोटे कथा कि बहुत बाबा भी मिलले आउ देख कहाँ से आए हो बाबा दिल्ली से इसी में लाओ मना लूंगा कहाँ कहाँ चले गए अभी हेमकुंड और फिर बद्रीनाथ केदारनाथ चले आए कहाँ पहले कहाँ गए थे हाँ हमें बद्रीनाथ जीवा बाटे गोटे प्रॉब्लम है मैंने कौन कहले आर्मी गाड़ी गोटे जगार फसी जाए तो पूरा जाम लगे अच्छे देखिपे से आगे आर्मी गाड़ी फसी जा आर्मी गाड़ी आगे ट्रक कौन आसे दीज जाक फसी जा बाहर के चेष्टा कर कौन हम कौन ना किए जाने देखा जाओ फाइनाली जाम क्लियर है आउ आम भी से जगार मानने बाहर आउ देखुं तो ये मानने के मानने डेंजरीयस रोड टिके खाली अनबालांस हम जदि मानने तले हजार फुट तले एक आप पड़े मानने एपट रोड बहुत डेंजरीयस आपट पी पहाड़ पथर भी खसूस तो मानने गोटे गाड़ी गलापर जाए आ गए गाड़ी जापर यह सिचुएसन बद्रीनाथ रोड रो तो टे देखिकी जावास करे तो आम अलरेडी से जाके जावाई साढ़े छटा अलरेडी सन्ध्या जाता मानने छटा तीस पी एम हो जाता तो आम आए गले राति तो आम आट आगे गोटे जगह जार ना है कर्णप्रयाग आम से जगह को जाठे नाइट स्टे करवा आखतु यहाँ है कर्णप्रयाग मान रात तो अलरेडी हो गला आटीटा मान मस्त लगुला राति कारण पहाड़ उपरे जेहेतु तर सब स्टेप वाइज घर मस्त लगुला देखापी आम से होटेल भी राति रहीगलु आम तो आपको रात किसी होटेल देखे पाल कारण आम फुल टायर्ड हो जाइल आ गला खुण खाई सांगे सांगे सोई पड़लु आपर दिन सका गुड मॉर्निंग फ्रॉम कर्णप्रयाग तो आम कल रात मैंने जो आसलु सेठू मैंने केदारनाथ रु आसलु तो आम आसु आसु मिनिमम शहे कोड़े किलोमीटर खंडे आसलु भारी आउ नाइट रे आमको ट्रावेल करने सेफ फिल हलानी तो आम ये अधा बाटे कर्णप्रयाग गोटे जगह अच्छी कर्णप्रयाग रही जाइजु आम तो दुए अड़िया अड़िया है पड़ी तो ये पैकिंग करें गादी पादी पूरा रेडी मैंने यहाँ देखुवे कहुवे यही ड्रेसटा पुणी कौन पिंधे अरे रास्त जो डस्ट उड़ू पुणी आर ड्रेस पिंधे खराब होती पिंधाई यहाँ तो जाणी सफा सफा कले सुखन ना सहजरे तो से सफा भी कराने पचरे सफा करा जोड़े स्टे करा भल हो सफा करना सुखाओ तो यूँ ए टंटी भी बोई जाए आपने जानपारे पेट गरम हो सारे मानने कह गले पूरा फुल ये आम स्कूटी से निजे जावास करा बस रे कि टैक्सी कर तो स्कूटी आनीचु हायर करूँ पी खरीदार तो से भी निजे ट्रावेल कर तो रास्ता रोड मान डस्ट फस्ट बहुत किसी हो तो से हो छाड़ जहाँ भी होमे रूम पड़ी पूरा या पूरा पैकिंग फैकिंग करवा खाईद कौन किसी जाठ डायरेक्ट आमर स्टे हम जाना कौन बद्रीनाथ बद्रीनाथ जावा स्टे करवा दर्शन करवा दर्शन करवा दर्शन सारिकी पुणी हेठू रिटर्न ता पर दिन जय बाबा बद्रीनाथ।
ଆମେ କର୍ଣ୍ଣପ୍ରୟାଗରୁ ସକାଳୁ ସକାଳୁ ପୁରା ବାହାରି ଆସିଲୁ, ଆଉ ଆମକୁ କାରଣ ବଦ୍ରିନାଥ ଯିବା ପାଇଁ ଆହୁରି 140 kilometers ପାଖାପାଖି ଯିବାର ଥିଲା। ତ ରାସ୍ତା ତ ଦେଖିପାରୁଥିବେ ମାନେ କେମିତି ରାସ୍ତା, କେତେବେଳେ ଆପଣଙ୍କୁ ଖାଲ ଢିପ ମିଳିବ ତ କେତେବେଳେ ଏମିତି ରାସ୍ତା ମିଳିବ କି ଯେଉଁଠିକି ଆପଣ ଭାବିବେ କି ମୁଁ ଯିବି କି ଯିବିନି, ଏଇଭଳିଆ ରାସ୍ତା ମିଳିବ। ମାନେ ଖାଲି ଦେଖନ୍ତୁ ଟିକେ ଏଇ ରାସ୍ତାକୁ, ମାନେ ତଳକୁ ପଇଲା ମାନେ ଆଉ ସେଇଠି ତ ବଞ୍ଚିବାର ଚାନ୍ସେସ୍ ହିଁ ନାହିଁ। ଆଉ ରାସ୍ତା ବି ଗୋଟେ ଗୋଟେ ଜାଗାରେ ଏମିତି ମିଳିବ କି ହେଠୁ କହିବେ ଏତେ ସୁନ୍ଦର ରାସ୍ତା କେମିତି, ମାନେ ଆପଣଙ୍କୁ କନଫ୍ୟୁଜନ ସବୁ ରାସ୍ତା କରିବେ। ମାନେ ସବୁ ଜାଗାରେ ଆପଣଙ୍କୁ ଘାଟି ରାସ୍ତା ହିଁ ମିଳିବ। ଆପଣଙ୍କ ଯଦି ବି ଗାଡ଼ି ତ ପରଫେକ୍ଟ ଅଛି ତାହେଲେ ଗାଡ଼ି ଉଠିବ, ନହେଲେ ନାହିଁ ଗାଡ଼ି ହିଁ ଉଠିବନି। ମାନେ 20-30 ସ୍ପିଡ଼ରୁ ଉପରକୁ ହିଁ ଯିବନି ଏଇ ରାସ୍ତାରେ ଆପଣଙ୍କ ଗାଡ଼ି, ଏଇଟା ତ ଗ୍ୟାରେଣ୍ଟି ପୁରା। ତାପରେ ଆମେ ସେଇଠୁ ବାହାରିଲୁ, ମାନେ ପୁରା ଆଉ ରହିନୁ କେଉଁଠି, ପୁରା ଲଙ୍ଗ ଟୁର୍ ପୁରା ଚାଲିଲୁ ଆମେ ପୁରା ବଦ୍ରିନାଥ ପାଇଁ। ଆମେ କେଉଁଠି ବି ରହିନୁ, ମାନେ କିଛି ଖାଇବା ପାଇଁ ପିଇବା ପାଇଁ କିଛି ବି ଆଉ କଲୁନି, ଆମେ ଡାଇରେକ୍ଟ ଚାଲିଲୁ ବଦ୍ରିନାଥ ପାଇଁ। ଦେଖନ୍ତୁ ନା ଏମିତିକି ଏତେ ସୁନ୍ଦର, ଗୋଟେ ପଟେ ଆଉ ଗୋଟେ ପଟେ ଦେଖିଲେ ବି ମୁଣ୍ଡ ବୁଲେଇ ଦେଉଛି, ଏମିତି ରୋଡ଼ ମାନେ ଏପଟେ ସୁନ୍ଦର ସେପଟେ ବି ମରଣ କହିବାକୁ ଗଲେ, ଏମିତି ଗୋଟେ ଗୋଟେ ଜାଗା ଆସିବ ଆପଣମାନଙ୍କୁ। ତ ଆମେ ଯାଇକି ଡାଇରେକ୍ଟ ପହଞ୍ଚିଲୁ, ମାନେ କ'ଣ କହିଲେ ଗୋଟେ ଜାଗା ଯେଉଁଟାକି ହେଲା ହନୁମାନ ବାଟିକା, ଯେଉଁଠିକି ସମସ୍ତେ ଯାଇକି ଆଗ ଫାଷ୍ଟ ଦର୍ଶନ କରନ୍ତି ହନୁମାନଙ୍କୁ, ତାପରେ ସେଇ ଜାଗାରୁ ଯାଆନ୍ତି। ତ ଆମେ ବି ଏଇଟା ହେଲା ହନୁମାନ ମନ୍ଦିର, ଏଇ ବ୍ରିଜ୍ କ୍ରସ୍ କଲା ପରେ ଆପଣଙ୍କୁ ହନୁମାନ ମନ୍ଦିର ମିଳିବ, ଆଉ ଏଇ ଜାଗାରେ ସମସ୍ତେ ଗାଡ଼ି ରଖେଇକି ଦର୍ଶନ କରନ୍ତି, ତାପରେ ଯାଇନା ଯାଆନ୍ତି। ଆମେ ବି ସେଇ ଆଗରେ ଗାଡ଼ି ପାର୍କ କଲୁ, ତାପରେ ଯାଇନା ରହିଲୁ। ତ ଫାଇନାଲି ଆମେ 10:20 ପାଖାପାଖି ହେଇଗଲାନି, ଅଧା ଅଧି ବାଟ ହେଇଛୁ। ମାନେ ହନୁମାନ ସେଇ ହନୁମାନ ମନ୍ଦିରରେ ସମସ୍ତେ ଦର୍ଶନ କରିକି ଆସନ୍ତି, ଆଉ ଏଇଠି ଆର ନଜାରାଟା ଟିକେ ଖାଲି ଦେଖନ୍ତୁ। ଆଉ ସେଇଠି ନଦୀ ବହୁଛି, କାଇଁ ଆମେ ସେଇଠି ରହିଲା ପରେ ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କଲୁ, ଆଉ ସେଇ ରୋଡ଼ରେ ପୁଣି ଆମେ ବାହାରିଗଲୁ ବଦ୍ରିନାଥ ପାଇଁ, କାରଣ ଆମ ପାଖରେ ଟାଇମ୍ ବି ସେଦିନ ଥିଲା। ଦେଖନ୍ତୁ ଏଇ ରୋଡ଼କୁ ତ ଖାଲି ଟିକେ ଦେଖନ୍ତୁ, ମାନେ କେଉଁ ଭଳିଆ ରାସ୍ତା ତିଆରି ହେଇଛି ଏପଟେ, ମାନେ ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଯାଇ ହିଁ ପାରୁନି, ମାନେ ଏଇଭଳିଆ ରାସ୍ତା, ଡେଞ୍ଜରିୟସ୍ ରାସ୍ତା ଟିକେ। ତାପରେ ବହୁତ ସୁନ୍ଦର ବି ଲାଗୁଛି ନା, ଏମିତି ନୁହେଁ କି ଡେଞ୍ଜର ହେଲେ ବହୁତ ସୁନ୍ଦର ରାସ୍ତା, ମାନେ ସେଇଥିପାଇଁ ଆମେ ବି ମାନେ ଆମେ କ'ଣ ସମସ୍ତେ ଏଇ ଗୋଟେ ହିଁ ରାସ୍ତା ବଦ୍ରିନାଥ ପାଇଁ ଯିବା ପାଇଁ, ଆଉ ଅଲଗା କିଛି ହିଁ ରାସ୍ତା ନାହିଁ। ଆଉ ଏଇ ରାସ୍ତା ଯଦି ବ୍ଲକ୍ ହେଲା କି ଜାମ୍ ହେଲା ତ ଆପଣ ଏଠି ଫସିଲେ ବୋଲି ଜାଣନ୍ତୁ, ଆଉ କିଛି ବି ରାସ୍ତା ନାହିଁ ଅନ୍ୟ କେଉଁପଟେ ଯିବା ପାଇଁ। ତ ଆମେ ବି ସେଇ ରାସ୍ତାରେ ଚାଲିଲୁ, ଭାଗ୍ୟ ଭଲ ଆମର, ଆମେ କେଉଁଠି ଯିବି ଏମିତି ବେଶୀ ଟାଇମ୍ ଯାଏ ଫସିନୁ, ଫସିଛୁ କିନ୍ତୁ ଏମିତି ନୁହେଁ କି ଘଣ୍ଟା ଘଣ୍ଟା ଧରି ଆମେ ବି ଫସିଛୁ। ବହୁତ ଜାଗାରେ ଜାମ୍ ବି ହୁଏ, ବହୁତ ଜାଗାରେ ଗାଡ଼ି ଫସିଯାଏ, ତ କିନ୍ତୁ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଯାଏ। ତ ଚାଲନ୍ତୁ ଯିବା ଆମେ ବି। ଆପଣମାନେ ଯଦି ବଦ୍ରିନାଥ ଯିବା ପାଇଁ ଚାହୁଁଛନ୍ତି, ଏଇ ଟାଉନ୍ରୁ ଆଉ ତଳକୁ ଆପଣମାନଙ୍କୁ ଯିବାକୁ ପଡ଼ିବ, ଉପରକୁ ନାହିଁ। ଏଠି 2 ରାସ୍ତା ପଡ଼ିଛି, ଯେଉଁଟାକି ଆପଣମାନେ ତଳକୁ ଗଲେ ଆପଣମାନଙ୍କୁ ହିମକୁଣ୍ଡ ସାହେବ, ଭାଲ୍ୟ ଫ୍ଲାୱାର, ବଦ୍ରିନାଥ ଏଇଭଳିଆ ସବୁ ଜାଗା ଦେଖିବାକୁ ପାଇଁ ମିଳିବ। କାରଣ ଏଇଠି ଆପଣଙ୍କର ଏବେ ପୋଲିସ ରହୁଛନ୍ତି, ସେ ତ ଆପଣମାନଙ୍କୁ କହିଦେବେ କି ସେଇଠି କ'ଣ ଆପଣମାନେ ଯାଇପାରିବେ, କୁଆଡ଼େ କୁଆଡ଼େ ଯାଇପାରିବେ। ତ ସେ ପ୍ରତି ଜାଗାରେ ପୋଲିସ ବି ଅଛନ୍ତି କି ଆପଣଙ୍କୁ ଗାଇଡ଼ାନ୍ସ କରିବା ପାଇଁ ସରି। ତ ସେଇଠୁ ଆମେ ବି ଗଲୁ, ଆଉ ଏଇପଟ ଏରିଆରେ ତାଙ୍କର ମାନେ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ, ପାହାଡ଼ ତଳେ ତଳେ ସବୁ କଲେଜ ସ୍କୁଲ ଆଉ ସେଗୁଡ଼ାକ, ସେଇମାନେ ବି ତାଙ୍କର ସମସ୍ତେ ମାନେ ଅଭ୍ୟାସ ଗୋଟେ ଜିନିଷ। ମାନେ ଦେଖନ୍ତୁ ଏଇ ଘରଟାକୁ ଖାଲି ଆପଣମାନେ ଦେଖନ୍ତୁ, ମାନେ କେତେ ଉପରେ ବି ସେ ଘର ଅଛି, ସବୁ ଅଛି, ତାଙ୍କର ଛାତ ଉପରେ ସବୁ ଗାଡ଼ି ପାର୍କିଂ ହୁଏ ଏଇଭଳିଆ ମାନେ ସିଚୁଏସନ୍। ତ ଆଉ ଚାଲନ୍ତୁ ଯିବା, ଆଉ କିଛି ବାଟ ତ ରହିଲା, ମାନେ ଆଉ ଅଲରେଡ଼ି 40-44 kilometers ପାଖାପାଖି ଅଛି ବଦ୍ରିନାଥ। ତ ଚାଲନ୍ତୁ ଏବେ ଯିବା। ୧୨୦ କିଲୋମିଟର ପାଖାପାଖି ଗଲେ ଆସିବା ପରେ ଆମେ ଗୋଟେ ଜାଗାରେ ରହିଛୁ, ରେଷ୍ଟ ନେଇଛୁ, କାରଣ ଗାଡ଼ି ବି ତ ତାକୁ ବି ରେଷ୍ଟ ଦରକାର ନା।
ଆମେ ସ୍କୁଟିଟାକୁ 100-150 କିଲୋମିଟର ମାନେ ନନ୍ ଷ୍ଟପ୍ ଆମେ ଚଲାଉଛୁ, ସ୍କୁଟି ବି କାନ୍ଦି ପକାଉଛି। କହିଲୁ ଆମେ ବି ଟିକେ ରେଷ୍ଟ ନେଇଯିବା, ତାକୁ ବି ଟିକେ ରେଷ୍ଟ ଦେଇଦେବା, ଆଉ ଆମେ ବି ଗୋଟେ ଜାଗାରେ ରହିଛୁ। ଏଠି ଟିକେ ଆମେ ମ୍ୟାଗି ଆଉ ସେ ଦହି ଏଭଳିଆ ଖିଆ ପିଆ ଚାଲିଛି। ଏପଟ ଏରିଆରେ ତ ଖାଲି ମ୍ୟାଗି ଆଉ ପରଟା ଏଭଳିଆ ଛଡ଼ା ଆଉ କିଛି ମିଳୁନି ଏପଟ ଏରିଆରେ, ସେଇଥିପାଇଁ ମ୍ୟାଗି ଖାଲି ମ୍ୟାଗି ପରଟା ପକୋଡ଼ା ମାନେ ଏଇ ଟାଇପ୍ର ଜିନିଷ ମିଳୁଛି। ମାନେ ଅବସ୍ଥା କ'ଣ ହେଲା ନାହିଁ, ଏଇ ଟାଇପ୍ର ଖାଲି ଜିନିଷ ମିଳୁଛି। ଏଇଠୁ ଆଉ 25 କିଲୋମିଟର ଖଣ୍ଡେ ଅଛି, 25 କିଲୋମିଟର ପରେ ବଦ୍ରିନାଥ ଆଇବୁ। ଡାଇରେକ୍ଟ 25 କିଲୋମିଟର ଏଇନେ ଯିବୁ, ସେଠା ଦେଖିବା କ'ଣ ରୁମ୍ ଫୁମ୍ ଅଛି ଆଭେଲେବୁଲ୍ ଅଛି କି ନାହିଁ ଦେଖିବା, ତ ଯିବା ଆଉ। ଫାଇନାଲି ଆଉ 7-8 କିଲୋମିଟର ଖଣ୍ଡେ ଥିବ ବଦ୍ରିନାଥ, ଆମେ ରହିଲୁ ଏଥିପାଇଁ କି ମାନେ ଟୋଟାଲ 40-50 କିଲୋମିଟର ଖାଲି ଏମିତି ଯିବ ମାନେ ଉଠିଯିବ, ସେଇଥିପାଇଁ ଆମେ ରହିଛୁ। ଆଉ ବାବା ଆମର ଚାଲି ଚାଲିକି ଯାଉଛନ୍ତି, ତ ଆଉ ଗୋଟେ କଥା କହିଦେଉଛି କି ଏଠିକି ଯେବେ ବି ଆସୁଛନ୍ତି ଧର ବାଇକ୍ ଫାଇକ୍ରେ, ସବୁ ବାଇକ୍ ଆସୁଛି ସବୁ ଆସୁଛି, କିନ୍ତୁ ଟିକେ ରେଷ୍ଟ ଦେଇ ଗାଡ଼ିକି ଆଣିବେ, କାରଣ ଟୋଟାଲ ଉଠା ଏଡ଼େ। ଆଉ ଆମେ ବି ଟିକେ ରେଷ୍ଟ ଦେଇଛୁ ଗାଡ଼ିକି, ଥଣ୍ଡା ହେଇଯାଉ ତାପରେ ଯିବା, ବଡ଼ ଗାଡ଼ି ବି ଆସିପାରୁନି ଠିକ୍ରେ। ଆଉ ଏଇଠୁ ନଜାରାଟା ଦେଖନ୍ତୁ କେମିତି ପାହାଡ଼ ଟୋଟାଲ। ତ ଆମେ ତାପରେ ସେଇ ଜାଗାରୁ ଆସିଲୁ ଭାରି, ଆଉ ଦେଖନ୍ତୁ ଏ ପାହାଡ଼କୁ ମାନେ ମୋତେ ଏମିତି ଲାଗୁଥିଲା କି ମୁଁ କେଉଁ ଫଟୋ ଭିତରେ ରହିଯାଇଛି କି ମାନେ ଏମିତି ଲାଗୁଥିଲା। ତ ଆଉ ଟିକେ ବାଟ ଗଲେ ହିଁ ଆମକୁ ବଦ୍ରିନାଥ ମିଳିଯିବ, ମାନେ ବଦ୍ରିନାଥକୁ ଏଣ୍ଟ୍ରି ମିଳିବ, ଯେଉଁଟାକି ଆପଣମାନେ ଏଇ ଦେଖନ୍ତୁ ଟୋଲ୍ ଗେଟ୍ ଆସିଗଲା ନା, ତ ଏଇଠୁ ଆପଣମାନଙ୍କର ବଦ୍ରିନାଥ ଷ୍ଟାର୍ଟ ହେଇଗଲା। ଏଠି ପୋଲିସ ବି ଆପଣମାନଙ୍କର ଅଛନ୍ତି, ମାନେ ସରି ଆର୍ମି ଅଛନ୍ତି, ଆର୍ମି ବଡ଼ ଗାଡ଼ିକି ସବୁଠି ଚେକ୍ କରିବେ, କିନ୍ତୁ ବାଇକ୍ ଟୁ ହ୍ୱିଲର୍କୁ କେଉଁଠି ଚେକ୍ ନାହିଁ। ଏଇଠୁ ଆପଣମାନଙ୍କର ବଦ୍ରିନାଥ ଷ୍ଟାର୍ଟ ହେଇଗଲା, ଆଉ ଯେତେ ବଡ଼ ଗାଡ଼ି ସବୁ ବାହାରେ ପାର୍କିଂ ହେଉଛି, ଆଉ ଛୋଟ ଗାଡ଼ି ପୁରା ମନ୍ଦିର ପାଖକୁ ବୁଲି ଯାଉଛି, ମନ୍ଦିର ପୁରା ମନ୍ଦିରଠୁ 500 ମିଟର ଯାକେ ହିଁ ପୁରା ଛୋଟ ଗାଡ଼ି ଯାଉଛି, ତାପରେ ଆଉ ଆପଣମାନଙ୍କୁ 500 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ଆଉ ଯଦି ତ ଆପଣମାନଙ୍କ ଭାଗ୍ୟ ଭଲ ତ ଡାଇରେକ୍ଟ ମନ୍ଦିରରେ ହିଁ ଲାଇନ୍ ଲଗାଇବାକୁ ପଡ଼ିବ, ନହେଲେ ନାହିଁ 1 କିଲୋମିଟର ପରେ ଲାଇନ୍ ଲଗାଇବାକୁ ପଡ଼ିବ। ଆଉ ଆମେ ବି ଫାଇନାଲି ବଦ୍ରିନାଥରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ତାଙ୍କ ଟାଉନ, ଏଇଟା ପୁରା ତାଙ୍କ ଟାଉନ, ଏଠି ଆପଣମାନଙ୍କୁ ସବୁକିଛି ମିଳିଯିବ ବି, ଖାଇବା ପିଇବାଠୁ ଆରମ୍ଭ କରି ପେଟ୍ରୋଲ ଟାଙ୍କି ଟୋଟାଲ ଗୋଟେ ଅଛି, ଆଉ ATM ବି ଟୋଟାଲ ଗୋଟେ ଅଛି ହେଲା, ମାନେ ATM ଯେଉଁଟାକି ନାହିଁ, ATM ଦୁଇଟା ଥିଲା, ATM ଗୋଟେ ଥିଲା ବଦ୍ରିନାଥ ଟେମ୍ପଲ ପାଖରେ, ଆଉ ଗୋଟେ ଥିଲା ପୋଲିସ ଷ୍ଟେସନ ପାଖରେ। ତ ଦେଖିକି କେବେ କେବେ ତ କ୍ୟାସ୍ ରହେନି ସେଇଠି, ଆଉ ପେଟ୍ରୋଲ ଟାଙ୍କି ଟୋଟାଲ ଯାଇନା ବଦ୍ରିନାଥରେ ଗୋଟେ ହିଁ ଅଛି, ତ ଦେଖିକି ଆପଣମାନେ ଗାଡ଼ିରେ ପେଟ୍ରୋଲ ପକାଇକି ଯିବେ, ଆଉ ନହେଲେ ଏକ୍ସଟ୍ରା କ୍ୟାରି କରି ନେଇଯିବେ, କାରଣ ପେଟ୍ରୋଲ ବି ସେଠୁ ସରିଯାଇପାରେ କିଛି ଠିକ୍ ଠିକଣା ନଥାଏ। ଆଉ ଏଇଟା ବଦ୍ରିନାଥର ମାର୍କେଟ, ତ ଦେଖିଦିଅନ୍ତୁ ମାର୍କେଟକୁ, ଆଉ ଏଇଠୁ ଆପଣମାନଙ୍କର ବଦ୍ରିନାଥ ଷ୍ଟାର୍ଟ, ଏଠି ଲେଖା ହେଇଛି ଜୟ ବଦ୍ରି ବିଶାଲ ୱେଲକମ୍ ବଦ୍ରିନାଥ ଧାମ। କେତେ ଶ୍ରଦ୍ଧାଳୁ ଆସିଛନ୍ତି ଦେଖୁଛନ୍ତି ତ, ମାନେ ଆମକୁ ମାନେ ସେଇଠୁ ଏଇତିକ ବି ଆସିବା ପାଇଁ ବହୁତ ଟାଇମ୍ ଲାଗିଲା, କାରଣ ଜାମ୍ ବି ବହୁତ ଥିଲା। ତ ଦେଖନ୍ତୁ ଖାଲି ଟିକେ ଜାଗାଟା କେମିତି ହେଇଛି, ୱାଓ, ସବୁ ଜାଗାରେ ଆପଣମାନଙ୍କୁ ଏଇଠିକି ବି ହେଲିକପ୍ଟର ଆସୁଛି, ହେଲିକପ୍ଟର ସର୍ଭିସ୍ ବି ଅଛି, ମାନେ ବଦ୍ରିନାଥକୁ ସେ ଆଗରେ ହେଲିପ୍ୟାଡ଼ଟା ଅଛି, ଆଉ ତା ଆଗକୁ ଗଲେ ଇଆଡ଼ୁ ମାନେ ବଦ୍ରିନାଥର ଏଇ ଯେଉଁ ରୋଡ଼୍ଟା ପଡ଼ିଛି ପୁରା ସିଧା, ସେଇ ରୋଡ଼୍ରେ ସିଧା ଯିବେ ଯଦି ଆପଣମାନଙ୍କୁ ମାନା ଗାଁ ମିଳିବ, ଯେଉଁଟାକି ଇଣ୍ଡିଆର ଲାଷ୍ଟ ଭିଲେଜ, ସେଇଠି ବି ଆମେ ଯିବା, କିନ୍ତୁ ଆଜି ପାଇଁ ତ ବଦ୍ରିନାଥରେ ଆମେ ଷ୍ଟେ କରୁଛୁ, ତ ଚାଲନ୍ତୁ ଆଗ ହୋଟେଲକୁ ଯିବା। ଖାଲି ଆମେ ଆସିକି ବଦ୍ରିନାଥରେ ପହଞ୍ଚି ଯାଇଛୁ, ଆଉ ବାବାଙ୍କ ମୋ ସାମ୍ନାରେ ବାବା ବଦ୍ରି ଅଛନ୍ତି, କ'ଣ କହିବି। ଆଉ ଆମେ ଆସିକି ଫାର୍ଷ୍ଟ ଏଠି ରୁମ୍ ନେଇଯାଇଛୁ ଗୋଟେ ଜାଗାରେ,
आउ जत्ते भी जो उडे जहा खर्च होला सेडा उडे वीडियो रे सब टोटल कहबी जे कोडे केते खर्च होला कोन नाही टोटल आमे रेडी आउ एमबी रूम रे आउ उडे जिन सो देखे देबी भी अने दी दिन होला न किछि पेंट सर सफाई नथला तो एडा हसी गी आज सफा कर देलु आउ एइढू पूरा आमो रूम रूम रु टोटल बद्रीनाथ टेम्पल पूरा फुल देखा जाउ जी तो सेइडा बडो कथा कि एइढू पूरा फुल जणा पडु जी जे बद्रीनाथ टेम्पल पूरा एइढू पूरा क्लियर देखा जाउ जी तो आपन मन को देखे दो जी।